ଆସିଲା ଆଉ ଏକ ବଡ଼ ଖବର ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଆସିଛି ବଡ଼ ଖବର। ଗୋଟିଏ କ୍ଲିକ୍ରେ ଉଠାଇ ପାରିବେ ଟଙ୍କା। ଏଟିଏମ୍ରୁ ପିଏଫ୍ ଟଙ୍କା ଉଠାଇ ହେବ। ସରକାରୀ ଅଫିସରେ ଚକ୍କର କାଟିବେନି ସଦସ୍ୟ। ଯଦି ଆପଣ ଜଣେ ଇପିଏଫ୍ଓ ସବସ୍କ୍ରାଇବର ତେବେ ଏହି ଖବର ଖାସ୍ ଆପଣମାନଙ୍କ ପାଇଁ। ଇପିଏଫ୍ଓ ନିଜ ଗ୍ରାହକମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇଛି, କିନ୍ତୁ ଲୋକମାନେ ପ୍ରାୟତଃ ପିଏଫ୍ ଟଙ୍କା ଉଠାଇବା ସମୟରେ ନାନା ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଲୋକମାନେ ନିଜ ଟଙ୍କା ଉଠାଇବା ପାଇଁ ଭିନ୍ନ ଭିନ୍ନ ଫର୍ମ ପୂରଣ କରନ୍ତି। ତେବେ ଖୁବ୍ ଶୀଘ୍ର ଇପିଏଫ୍ଓ ନିଜ ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଆଣିବାକୁ ଯାଉଛି। ଏବେ ଲୋକମାନେ କେବଳ ଗୋଟିଏ କ୍ଲିକ୍ରେ ସେମାନଙ୍କର ପିଏଫ୍ ପାଣ୍ଠି ଉଠାଇ ପାରିବେ। କେନ୍ଦ୍ର ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି ଯେ ପିଏଫ୍ ଉଠାଣ ପ୍ରକ୍ରିୟା ଖୁବ୍ ଶୀଘ୍ର ସହଜ ହୋଇଯିବ। ମାର୍ଚ୍ଚ 2024 ସୁଦ୍ଧା ୟୁପିଆଇ ଏବଂ ଏଟିଏମ୍ ମାଧ୍ୟମରେ ପିଏଫ୍ ଆକାଉଣ୍ଟରୁ ସିଧାସଳଖ ଟଙ୍କା ଉଠାଇ ପାରିବେ ହୋଲ୍ଡର। ସରକାର ୟୁପିଆଇ ଏବଂ ଏଟିଏମ୍ ସହିତ ପିଏଫ୍ ଲିଙ୍କ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରୁଛନ୍ତି। ମାର୍ଚ୍ଚ ପୂର୍ବରୁ କର୍ମଚାରୀମାନେ ସିଧାସଳଖ ଏଟିଏମ୍ରୁ ପିଏଫ୍ ପାଣ୍ଠି ଉଠାଇ ପାରିବେ। ପିଏଫ୍ ଆକାଉଣ୍ଟଗୁଡ଼ିକୁ ବ୍ୟାଙ୍କ ଆକାଉଣ୍ଟ, ଆଧାର ଏବଂ ୟୁଏଏନ୍ ସହିତ ଲିଙ୍କ କରାଯାଇଛି। ଏବେ ଇପିଏଫ୍ଓ ଉଠାଣ ଅପସନକୁ ଡେବିଟ୍ କାର୍ଡ ଏବଂ ଏଟିଏମ୍ ସହିତ କନେକ୍ଟ କରାଯିବ, ଯାହାଦ୍ୱାରା କର୍ମଚାରୀମାନେ ଆବଶ୍ୟକ ହେଲେ ଯେକୌଣସି ସମୟରେ ସେମାନଙ୍କର ପିଏଫ୍ ପାଣ୍ଠିରୁ 75% ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ଏଥିପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଚାଲିଛି। ତେଣୁ ପିଏଫ୍ ଆକାଉଣ୍ଟଧାରୀମାନେ ଏବେ କେବଳ ଗୋଟିଏ କ୍ଲିକ୍ରେ ଏହି ସୁବିଧା ପାଇପାରିବେ।